ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଟିବି, ଅପସନ୍ ସି ହଇଜା, ଅପସନ୍ ଡି ମ୍ୟାଲେରିଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଷ୍ଠକାଠିନ୍ୟ। ଦ୍ୱିତୀୟ ପ୍ରଶ୍ନଟି ହେଉଛି କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ନଡ଼ିଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଣ୍ଡା। ତୃତୀୟ ପ୍ରଶ୍ନଟି ହେଉଛି ଚାଉଳରେ କ'ଣ ରଖିଲେ କେବେ ପୋକ ହେବ ନାହିଁ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି କର୍ପୂର, ଅପସନ୍ ସି ଆମ୍ବପତ୍ର, ଅପସନ୍ ଡି ଅରଖ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କର୍ପୂର। ଚତୁର୍ଥ ପ୍ରଶ୍ନଟି ହେଉଛି ମଣିଷର କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼େ? ଅପସନ୍ ଏ ଆଖି, ଅପସନ୍ ବି ନାକ, ଅପସନ୍ ସି ଜିଭ, ଅପସନ୍ ଡି ଏ ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନାକ। ପଞ୍ଚମ ପ୍ରଶ୍ନଟି ହେଉଛି କେଉଁ ଦେଶର ଲୋକ ମାଟିରେ ତିଆରି ରୁଟି ଖାଆନ୍ତି? ଅପସନ୍ ଏ ହେତି ଦେଶ, ଅପସନ୍ ବି ଚୀନ ଦେଶ, ଅପସନ୍ ସି ଜର୍ମାନୀ ଦେଶ, ଅପସନ୍ ଡି ତୁର୍କୀ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହେତି ଦେଶ। ଷଷ୍ଠ ପ୍ରଶ୍ନଟି ହେଉଛି ଭାରତର ସବୁଠୁ ଛୋଟ ରାଜ୍ୟ କିଏ? ଅପସନ୍ ଏ ବିହାର, ଅପସନ୍ ବି ଆସାମ, ଅପସନ୍ ସି ଗୋଆ, ଅପସନ୍ ଡି ନାଗାଲାଣ୍ଡ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୋଆ। ସପ୍ତମ ପ୍ରଶ୍ନଟି ହେଉଛି କଳା ମାଟିରେ କେଉଁ ଫସଲ ଭଲ ହୁଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି କପା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କପା। ଅଷ୍ଟମ ପ୍ରଶ୍ନଟି ହେଉଛି କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି? ଅପସନ୍ ଏ ଶନି, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ବୁଧ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବୃହସ୍ପତି। ନବମ ପ୍ରଶ୍ନଟି ହେଉଛି ପାଣି ସହିତ କ'ଣ ମିଶାଇ ପିଇବା ଦ୍ୱାରା ଉଚ୍ଚତା ବଢ଼େ? ଅପସନ୍ ଏ ଚୂନ, ଅପସନ୍ ବି କଫିନ୍, ଅପସନ୍ ସି ରସୁଣ ରସ, ଅପସନ୍ ଡି କଞ୍ଚା ହଳଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚୂନ। ଦଶମ ପ୍ରଶ୍ନଟି ହେଉଛି ପାରା ପକ୍ଷୀ କାହାର ପ୍ରତୀକ ଅଟେ? ଅପସନ୍ ଏ ଶାନ୍ତି, ଅପସନ୍ ବି ଅଶାନ୍ତି, ଅପସନ୍ ସି ବିପଦ, ଅପସନ୍ ଡି ଯୁଦ୍ଧ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶାନ୍ତି। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।